ଗାଁ ମୁଣ୍ଡରେ ଥିବା ଗୋପାଳ ବାବୁଙ୍କ ଘରେ ସେଦିନ ରାତିଟା ବଡ଼ ଭାରି ଲାଗୁଥିଲା। ସଞ୍ଜ ବେଳକୁ ଗୋପାଳ ବାବୁ ଆଖି ବୁଜିଦେଲେ। ଘର ଭିତରଟା କାନ୍ଦ ବୋବାଳିରେ ଫାଟି ପଡ଼ିଲା। କିନ୍ତୁ ରାତି ବଢ଼ିବା ସହିତ ସବୁ କିଛି ଧୀରେ ଧୀରେ ଶାନ୍ତ ପଡ଼ିଗଲା। ବାହାରେ ମୁହଁ ଶୁଖେଇ ବସିଥିବା ଲୋକମାନେ ବି ଜଣେ ଜଣେ ହୋଇ ନିଜ ଘରକୁ ଫେରିଗଲେଣି। ଘର ଭିତରେ ଧଳା ଚାଦର ତଳେ ଗୋପାଳ ବାବୁଙ୍କ ନିସ୍ତେଜ ଶରୀର। ତାଙ୍କ ପାଖରେ ଘିଅ ଦୀପଟେ ମିଞ୍ଜି ମିଞ୍ଜି ହୋଇ ଜଳୁଛି, ଆଉ ଝୁଣାର ମହକରେ ଘରର ବାତାବରଣ ଆହୁରି ଗମ୍ଭୀର ହୋଇଯାଉଛି। ତାଙ୍କର ଏକମାତ୍ର ପୁଅ ମୋହନ ପାଖରେ ପଥର ପରି ବସିଛି। ରାତି ପ୍ରାୟ 2ଟା ହେବ। ମୋହନଙ୍କ ପୁଅ କିଶୋର ବାପାଙ୍କ ପାଖକୁ ଆସି କହିଲେ କି, ବାପା, ତୁମେ ସକାଳୁ କିଛି ବି ଖାଇନ, ଏମିତି କେତେ ସମୟ ବସିବ? ଯାଅ ଟିକେ ଆଖି ପକାଅ। ମୋହନ ଥକି ଯାଇଥିବା ଆଖିରେ ପୁଅକୁ ଚାହିଁଲେ, କିନ୍ତୁ ସେଠାରୁ ଟିକେ ବି ଉଠିଲେନି। ଏତିକି ବେଳେ ପାଖରେ ବସିଥିବା ଗାଁର ସବୁଠୁ ବୟସ୍କ ଲୋକ ବୃନ୍ଦାବନ ଜେଜେ କିଶୋର କାନ୍ଧରେ ହାତ ରଖି କହିଲେ, ନାଇଁରେ ପୁଅ, ମୃତ ଶରୀରକୁ କେବେ ଏକୁଟିଆ ଛାଡ଼ିବା କଥା ନୁହେଁ। ତୋ ବାପା ଠିକ୍ କରୁଛନ୍ତି। କିଶୋର ଆଶ୍ଚର୍ଯ୍ୟ ହୋଇ ପଚାରିଲେ କି, କାହିଁକି ଜେଜେ? ଜେଜେ ତ ଆଉ ଆମ ଗହଣରେ ନାହାନ୍ତି, ତାଙ୍କ ଶରୀରଟା ହିଁ ତ ପଡ଼ି ରହିଛି। ଏକୁଟିଆ ରହିଲେ କ'ଣ ଅସୁବିଧା ହେବ? ବୃନ୍ଦାବନ ଜେଜେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ କି, ଶୁଣ ପୁଅ, ଆମ ଗରୁଡ଼ ପୁରାଣ କହେ, ମଣିଷ ମରିଗଲେ ବି ତାର ଆତ୍ମା ତୁରନ୍ତ ସେ ଜାଗା ଛାଡ଼ି ଯାଏନି। ସେ ନିଜ ଶରୀର, ନିଜ ପରିବାର ଲୋକଙ୍କ ଆଖପାଖରେ ହିଁ ଘୁରି ବୁଲୁଥାଏ। ତାର ମୋହ ତୁଟି ନଥାଏ। ଆମେ ଯଦି ଏ ଶରୀରକୁ ଏକୁଟିଆ ଛାଡ଼ିଦେବା, ତେବେ ସେ ଆତ୍ମା ଭାବିବ ଯେ ତାର ଆପଣାର ଲୋକମାନେ ତାକୁ ପର କରିଦେଲେ। ଏହା ତାକୁ ବହୁତ କଷ୍ଟ ଦେବ ଆଉ ତାର ମୁକ୍ତି ପଥରେ ବାଧା ସୃଷ୍ଟି କରିବ। ବୃନ୍ଦାବନ ଜେଜେ ଆହୁରି କହି ଚାଲିଲେ, ଆଉ ଗୋଟିଏ କଥା ଅଛି। ରାତ୍ରିର ଅନ୍ଧକାରରେ ଅନେକ ଦୁଷ୍ଟ ଆତ୍ମା ଆଉ ନକାରାତ୍ମକ ଶକ୍ତି ବୁଲୁଥାନ୍ତି। ମୃତ ଶରୀରଟି ପ୍ରାଣହୀନ ହୋଇଥିବାରୁ ତାହା ଦୁର୍ବଳ ଥାଏ। ଯଦି ଏହାକୁ ଏକୁଟିଆ ଛଡ଼ାଯାଏ, ତେବେ କୌଣସି ଦୁଷ୍ଟ ଶକ୍ତି ଏଥିରେ ପ୍ରବେଶ କରିବାର ଆଶଙ୍କା ଥାଏ। ଏହା କେବଳ ମୃତକଙ୍କ ଆତ୍ମା ପାଇଁ ନୁହେଁରେ, ପରିବାର ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। କିଶୋର ଏସବୁ ମନ ଦେଇ ଶୁଣୁଥିଲା। ବୃନ୍ଦାବନ ଜେଜେ ତା ମୁଣ୍ଡ ଆଉଁସି ଦେଇ କହିଲେ କି, ଆରେ, ଏସବୁ ତ ଶାସ୍ତ୍ରର କଥା। ସାଧାରଣ କଥାଟେ ଭାବିଲୁ, ଯଦି ଏଠି କେହି ନ ରହିବେ, ତେବେ ବିଲେଇ, କୁକୁର କିମ୍ବା ପୋକଜୋକ କ'ଣ ଶରୀରର ଅସମ୍ମାନ କରିବେନି? ଆମ ଜେଜେଙ୍କୁ ଶେଷ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତାଙ୍କର ଶେଷ ସଂସ୍କାର ହେବା ପର୍ଯ୍ୟନ୍ତ ଆମେ ତାଙ୍କର ପ୍ରହରୀ ସାଜିବା। ଏହା ହିଁ ଆମର ଶେଷ ଭଲ ପାଇବା ଆଉ ଶେଷ ସେବା। ବୃନ୍ଦାବନ ଜେଜେଙ୍କ କଥା ଶୁଣି କିଶୋରର ଆଖି ଛଳଛଳ ହୋଇଗଲା। ସେ ଆଉ କିଛି ନ କହି ଚୁପଚାପ ଯାଇ ବାପାଙ୍କ ପାଖରେ ବସି ପଡ଼ିଲା। ସେ ବୁଝି ଯାଇଥିଲା ଯେ ଏହି ରାତିର ଜାଗରଣ କେବଳ ଏକ ପରମ୍ପରା ନୁହେଁ, ବରଂ ନିଜ ପ୍ରିୟଜନଙ୍କ ପ୍ରତି ଥିବା ଅସରନ୍ତି ଭଲ ପାଇବା, ସମ୍ମାନ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ କରାଯାଉଥିବା ଏକ ପବିତ୍ର କର୍ତ୍ତବ୍ୟ। ବାପା ପୁଅ ଦୁହେଁ ସେହି ମିଞ୍ଜି ମିଞ୍ଜି ଦୀପ ଆଲୁଅରେ ସାରା ରାତି ଜେଜେଙ୍କ ପାଖରେ ବସି ରହିଲେ, ଯେମିତି ଦୁଇ ଜଣ ବିଶ୍ୱସ୍ତ ପ୍ରହରୀ ତାଙ୍କର ଶେଷ ଯାତ୍ରାକୁ ସୁରକ୍ଷା ଦେଉଛନ୍ତି।